ଆଜି ପାଖରୁ ପ୍ରାକୃତିକ ସୌନ୍ଦର୍ଯ୍ୟମୟ କୁଲଢିଆ ଆବରଣ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ତେବେ ନୀଳଗିରିର ଏ ଯେଉଁ 272 ବର୍ଗ କିଲୋମିଟର କୁଲଢିଆ ଆଭୟାରଣ୍ୟ ଭିତରେ ପର୍ଯ୍ୟଟକଙ୍କୁ ଦେଖିବା ପାଇଁ, ପର୍ଯ୍ୟଟକଙ୍କୁ ମନୋରଞ୍ଜନ କରିବା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଆମେ ସିଧାସଳଖ ଚିତ୍ର ଦେଖୁଛୁ, ଆମେ ସେଇ କୁଲଢିଆ ଅଭୟାରଣ୍ୟ ଭିତରେ ଅଛୁ, ଯେଉଁଠିକି ଶାନ୍ତ ପରିବେଶ ସହିତ ମନୋରମ ଦୃଶ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କିଭଳି ପର୍ଯ୍ୟଟକମାନଙ୍କ ପାଇଁ ବ୍ୟବସ୍ଥା କରାହୋଇଛି, ପର୍ଯ୍ୟଟକ ଆସିଲେ କିଭଳି ଶାନ୍ତ ପରିବେଶ ନିଜର ଯେଉଁ ବ୍ୟସ୍ତବହୁଳ ଜୀବନରେ କିଭଳି ଟିକିଏ ମନୋରଞ୍ଜନ ପାଇଁ ଟିକିଏ ନିଜକୁ ଟିକେ ଶାନ୍ତି ରଖିବା ପାଇଁ ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ବନ ବିଭାଗ ପକ୍ଷରୁ। ଏବଂ ଆଜି ଯେହେତୁ ବିଧିବଦ୍ଧ ଭାବେ ପର୍ଯ୍ୟଟକ ପାଇଁ ସେହି ଅଭୟାରଣ୍ୟ ଖୋଲାଯାଇଛି, ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ଏସ୍ଏଫ୍ଓ ସାର୍ ରେଞ୍ଜର ମଧ୍ୟ ଅଛନ୍ତି, ଯେଉଁଟାକି ସେମାନଙ୍କ ପାଇଁ କେବଳ କିଭଳି ବ୍ୟବସ୍ଥା କରାଯାଇଛି, କେବଳ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ସିଧାସଳଖ ଆଲୋଚନା କରିବା। ଉପଜିଲ୍ଲାପାଳ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ? ଯେହେତୁ ନୀଳଗିରି ଗୋଟେ କହିବାକୁ ଗଲେ ଏଇଟା ଗୋଟେ ଗର୍ବ ଗୌରବ, ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟମୟ କୁଲଢିଆକୁ ପାଖରେ ଦେଖିବା ପାଇଁ ପର୍ଯ୍ୟଟକ ଛୁଟି ଆସନ୍ତି, ଆଜି ପାଖରୁ ଖୋଲାଯାଇଛି। ଏଇଟା ଗୋଟେ ବହୁତ ଖୁସିର ଖବର ଯେ ଆମ ନୀଳଗିରିରେ ଯେଉଁ କୁଲଢିଆ ନେଚର କ୍ୟାମ୍ପ ରହିଛି ସେ ସାଞ୍ଚୁରୀ ଭିତରେ ଆଜି ଖୋଲାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ। ତେଣୁକରି ପର୍ଯ୍ୟଟକମାନେ ଆସିକି ଏଇଠି ପୁରା କ୍ଲୋଜ୍ ଟୁ ନେଚର ଯେଉଁ ଫିଲ୍ ନେଇପାରିବେ, ଏଠି ଆମର ଯେତିକି ରିସର୍ଟ ବି ରହିଛି ଦେ ଭେରି କମ୍ଫର୍ଟେବଲ୍, ବାହାର ଲୋକମାନେ ଆସିଲେ ବଡ଼ କମ୍ଫର୍ଟେବଲି ରହିପାରିବେ। ପାଖରେ ପଞ୍ଚଲିଙ୍ଗେଶ୍ୱର ଘରିକା ଅଛି, ରିଷିଆ ଡ୍ୟାମ୍ ଅଛି, ଏଠି ଫିସିଂ ଘରିକା ହେଉଛି, ଦେ କ୍ୟାନ୍ ଗୋ ଆରାଉଣ୍ଡ ଅ ପୁରା ଫୁଲ୍ ଡେ, ଦେ କ୍ୟାନ୍ ପୁରା ଲ୍ୟାପ୍ ଅଫ୍ ନେଚର, କାରଣ ଦିସ୍ ଇଜ୍ ଅନ୍ଟଚ୍ଡ, ଏଠି ବିଶେଷ କିଛି ମାନେ ମ୍ୟାନୁଫ୍ୟାକ୍ଚରିଂ ନାହିଁ, ପୁରା ଆକ୍ଟ ଇଟ୍ସ ଓନ୍ ଅରିଜିନ୍ରେ ଅଛି, ଫରେଷ୍ଟ ତା'ର ଉପଲବ୍ଧ କରିପାରିବେ ଲୋକ। ଲୋକ ବ୍ୟସ୍ତ ଜୀବନରେ ନିଶ୍ଚୟ ଚାହୁଁଛନ୍ତି ଟିକିଏ ଦୂରେଇ ଯାଇକି ଜଙ୍ଗଲ ଭିତରେ ରହିବା ପାଇଁ, ଇଟ୍ସ ଅ ବେଷ୍ଟ ପ୍ଲେସ୍, ବହୁତ ଭଲ ଅଛି, ନାଇସ୍ ଆଣ୍ଡ କୋଜି, ଛୋଟ ଫରେଷ୍ଟଟା, ଫରେଷ୍ଟ ଡିଭିଜନ ଲୋକମାନେ ମଧ୍ୟ ପୁରା ଆଲର୍ଟ ଅଛନ୍ତି, EDC କମ୍ୟୁନିଟିର ଲୋକମାନେ ବି ବହୁତ ଭଲରେ ମ୍ୟାନେଜ୍ କରୁଛନ୍ତି ଆକୁ। ଇଟ୍ସ ଅ ଭେରି ଗୁଡ୍ ନ୍ୟୁଜ୍ ଫର୍ ଅଲ୍ ଟୁରିଷ୍ଟ। ସବୁଥର ଅପେକ୍ଷା ଏଥର ଟିକେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ, କାହିଁକିନା ହରିଣ କିଛି ଆସିଛନ୍ତି ଯେଉଁ ନନ୍ଦନକାନନ ଦର୍ଶକଙ୍କୁ ବା ପର୍ଯ୍ୟଟକଙ୍କୁ ମନୋରଞ୍ଜନ କରିବା ପାଇଁ। ହଁ, କିଛିଟା ହରିଣ ବି ଆମର ଅଣା ହେଇକି ଏଠି ଛଡ଼ା ହେଇଛି, ତ ଆଜ୍ ତାଙ୍କର ଯେତେବେଳେ ସଂଖ୍ୟା ବଢ଼ିବ ସେତେବେଳେ ସାଇଟିଂ ବି ତାଙ୍କର ଆଉ ମାନେ ପ୍ରୋବାବିଲିଟି ଅଫ୍ ସାଇଟିଂ ବି ବଢ଼ିଯିବ, ତ ତାଙ୍କ ନ୍ୟାଚୁରାଲ ମାନେ ଯେଉଁ ନ୍ୟାଚୁରାଲ ୱେରେ ତାଙ୍କୁ ସ୍ପଟ୍ କରିବାର ମଜାଟା ଡେଫିନେଟଲି ଗୋଟେ ପିଞ୍ଜରା ଟୁ ବେଟର, ସେଇଟାରୁ ବି ପ୍ରୋବାବିଲିଟି ରହୁଛି। ଲୋକମାନେ ବୁଲିକି ଏଠି ଫ୍ଲାଇଂ ସ୍କ୍ୱେରେଲ ବି ସ୍ପଟ୍ ହେଇଛି, ସେଇଟା ଗୋଟେ ଏଣ୍ଡେଞ୍ଜର୍ଡ ସ୍ପିସିସ୍, ସେଇଟା ବି ଦେଖିପାରିବେ ଲୋକମାନେ, ଯଦି ସ୍ପିସିସ୍ ସାଇଟିଂ ସବୁବେଳେ ଗୋଟେ ଲକ୍ର କଥା। ଜାଇଣ୍ଟ ସ୍କ୍ୱେରେଲ ତ ଏଠି ଫ୍ରିକ୍ୱେଣ୍ଟଲି ଦିଶୁଛନ୍ତି, ଫ୍ଲାଇଂ ସ୍କ୍ୱେରେଲଟା ମୁଁ ନ୍ୟୁଜ୍ ପେପର୍ରେ ପଢ଼ିଥିଲି ସ୍ପଟ୍ ହେଇଯାଇଛି ବୋଲି, ତ ଏଇ ପ୍ରକାର ସ୍ପିସିସ୍ ଯେଉଁମାନଙ୍କର ଫଟୋଗ୍ରାଫି ବି ଅଛି ଗୋଟେ ପ୍ୟାସନ୍, ସେମାନେ ବି ତାଙ୍କର ବିଭିନ୍ନ ପ୍ରକାର ଫଟୋଗ୍ରାଫି ପାଇଁ ଆସିକି ଏଇଠି ତା'ର ଉପଲବ୍ଧ କରିପାରିବେ ନେଚର୍କୁ। ଶୁଣୁଥିଲେ କେବଳ ଯେଉଁଭଳି ପର୍ଯ୍ୟଟକ ସହିତ ଏବଂ ଯେଉଁ ଫଟୋଗ୍ରାଫି ମଧ୍ୟ ଆସି ସେମାନେ ତାଙ୍କର ଇଏ କରିପାରିବେ, ଏବେ ଆସନ୍ତୁ ଏସ୍ଏଫ୍ ସାର୍ ଅଛନ୍ତି, ସାର୍ କ'ଣ କହିବେ? ଆଜି ପାଖରୁ ପର୍ଯ୍ୟଟକଙ୍କ ପାଇଁ ବିଧିବଦ୍ଧ ଭାବେ ଖୋଲା ରହିଲା ଏବଂ ଚଳିତ ବର୍ଷ କ'ଣ କ'ଣ ସବୁ ପର୍ଯ୍ୟଟକଙ୍କ ପାଇଁ ସୁବିଧା ସୁଯୋଗ କରାଯାଇଛି? ସୁବିଧା ସୁଯୋଗ ଭିତରେ ଯେତିକି ଆମର ଆଗରୁ ରହିଛି ସେଇ ସେତିକି ଏକା, ତାପରେ ଆମେ ଏଥର ଆଉ ଟିକେ ତାକୁ ଏନହାନ୍ସ କରିକି ଆଉ ମାନେ କିଛି ଭଲ ଟିକେ କରିବାକୁ ପ୍ଲାନ୍ କରୁଛୁ ଏଇ ଆମ ନେଚର୍ସ କ୍ୟାମ୍ପ ଭିତରେ। କେମିତି ଆମର ଯେଉଁ ସବୁ କଲେକ୍ଟର ମ୍ୟାଡ଼ାମ୍ କହିଲେ ଗୋଟେ ସାଇଡ଼୍ରେ ମାନେ ଜଷ୍ଟ ଏମିତି କେମିତି ରୋଷେଇ ଫୋଷେଇ ବ୍ୟବସ୍ଥା କରିବା ପାଇଁ ପ୍ଲାନ୍ କରୁଛୁ ପର୍ଯ୍ୟଟକଙ୍କ ପାଇଁ, ମାନେ ସୋଲାର ବେସିସ୍ରେ ହେଉ କିନ୍ତୁ ଏଇ କ୍ୟାମ୍ପସ୍ ଭିତରେ ହେବ, ମାନେ ସେଥିରେ ସେମାନେ ମଜା ନେଇପାରିବେ। ଯେମିତି ଏଥର ହରିଣ ଆସୁଛନ୍ତି, ଯାଇକି କେମିତି କ'ଣ ହରିଣ କେତେ ଆସୁଛନ୍ତି ଏବଂ ପର୍ଯ୍ୟଟକ ପାଇଁ କିଭଳି ତାଙ୍କୁ ଦେଖିବା ପାଇଁ ହରିଣ ଆପଣ ଆମର ଯେଉଁ ଆସିଛନ୍ତି ନନ୍ଦନକାନନରୁ ଯେତିକି ହରିଣ ଆସିଛନ୍ତି ସଫିସିଏଣ୍ଟ ଆସିଛନ୍ତି, କିନ୍ତୁ ସେଗୁଡ଼ାକୁ ବି ମାନେ ଆମକୁ ସାଇଟିଂ କରିବାର ମଜା ନେବା, ଯାହା ହେଲେ ସେମାନେ ମଣିଷ ପାଖକୁ ଏମିତି ବି ଆଗରୁ ଆସୁଥିଲେ, ତେଣୁ ଏଇ ଆମର ଯେଉଁ କ୍ୟାମ୍ପ ସାଇଟ୍ ପାଖାପାଖି ସେମାନେ ବୁଲିବା ପାଇଁ ପଳେଇ ଆସୁଛନ୍ତି, ଆଉ ଆମେ ସେମାନଙ୍କୁ ଦେଖିବାର ବହୁତ ଚାନ୍ସେସ୍ ଅଛି। ତ ଶୁଣୁଥିଲେ ବନ ବିଭାଗର ଅଧିକାରୀ କହୁଥିଲେ ରେଞ୍ଜର ସାର୍ ଅଛନ୍ତି, ସାର୍ ଏ ଯେଉଁ ଜଣେ ପର୍ଯ୍ୟଟକ ଚାହିଁବ ଏଠି ରହିବା ପାଇଁ କେମିତି କ'ଣ ତାଙ୍କର ସିଷ୍ଟମ୍ ଅଛି ଏବଂ କେମିତି କ'ଣ ସେ ବୁକିଂ କରିପାରିବ? ecotourodisha.com ତାଙ୍କର ସେମାନେ ବୁକ୍ କରିପାରିବେ, ଯେଉଁଟା ଆମର RBC ମ୍ୟାନେଜମେଣ୍ଟ କରିଛି, ତ ତା ଥରରେ ସେମାନେ ଏଠି ନାଇଟ୍ ହଲ୍ କରିବା ପାଇଁ 3,845 ଯେଉଁ ଅଛି ଆମର ଗୋଟେ ପାର୍ ଡେ, ଯେଉଁଠିକି ଲଞ୍ଚ ଡିନର ବ୍ରେକଫାଷ୍ଟ ରହୁଛି, ସେ ଅନୁସାରେ ତାଙ୍କର ଫେସିଲିଟି ପ୍ରୋଭାଇଡ଼ କରାଯିବ ତାଙ୍କୁ। ଦେଖନ୍ତୁ ଗୋଟେ ପର୍ଯ୍ୟଟକ ସେଇ ୱେବସାଇଟ୍ରେ ବୁକିଂ କଲେ, ତା'ପରେ କିଭଳି ସେ ତା ସିଷ୍ଟମ୍ ଆସି ଏଠି ରହିକି କେମିତି କ'ଣ ବୁକିଂ କଲାପରେ ସେ ଏଣ୍ଟ୍ରି ଫି ସବମିଟ୍ କଲାପରେ ଏଠି ନାଇଟ୍ ହଲ୍ କରିପାରିବ।
ତ ଶୁଣୁଥିଲେ କିଭଳି ଉପଜିଲ୍ଲାପାଳ ଏବଂ ସ୍ଥାନୀୟ ଯେଉଁ ଅଛନ୍ତି ଏସିଓପୋର ରେଞ୍ଜର ସାର୍ ମଧ୍ୟ ଅଛନ୍ତି, କିଭଳି ଯେ ବିଧି ବ୍ୟବସ୍ଥା କରାଯାଇଛି, କିଭଳି ପର୍ଯ୍ୟଟକଙ୍କ ଆସିବା ପାଇଁ କିଭଳି ପର୍ଯ୍ୟଟକ ଆସିବେ, ରହିବେ, ବୁଲିବେ ଆଉ ଏଠିକାର ଯେଉଁ ମନୋରମ ଦୃଶ୍ୟ କିଭଳି ଉପଭୋଗ କରିବେ। କିଛି ସ୍ଥାନୀୟ ପର୍ଯ୍ୟଟକ ଅଛନ୍ତି, କ'ଣ କହିବେ ଏଠିକାର ସ୍ଥାନୀୟ ଯେଉଁ କୁଲଡିହା ଅଭୟାରଣ୍ୟ, ଗୋଟେ ନୀଳଗିରି ଗୋଟେ କହନ୍ତି ସାନ, ତ କିଭଳି ଦେଖୁଛନ୍ତି? କୁଲଡିହା ଅଭୟାରଣ୍ୟ କେବଳ ନୀଳଗିରି ନୁହେଁ, ସାରା ଓଡ଼ିଶା ତଥା ବିଶ୍ୱରେ ପ୍ରସିଦ୍ଧି ଲାଭ କରୁଛି କୁଲଡିହା ଅଭୟାରଣ୍ୟ। ଆଉ ଆଜି କୁଲଡିହା ଅଭୟାରଣ୍ୟ ଖୋଲିଲା, ବହୁତ ଖୁସି ହେଉଛୁ ଆମେ, ଦେଖିଲୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୁଲଡିହା ଅଭୟାରଣ୍ୟ। ହରିଣ ମାନେ ମଧ୍ୟ ସେଥିରୁ ଆସୁଛନ୍ତି, ଆମେ ମଧ୍ୟ ହରିଣମାନଙ୍କୁ ଦେଖୁଛୁ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଯଦି ଆପଣ ଉପଭୋଗ କରିବେ ତେବେ ନୀଳଗିରିର କୁଲଡିହା ଅଭୟାରଣ୍ୟକୁ ଆସନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ସୌନ୍ଦର୍ଯ୍ୟର ଗନ୍ତାଘରର ଏ ହେଉଛି ପ୍ରକୃତିକ ଆଭାର, ହେଉଛନ୍ତି କୁଲଡିହା ଅଭୟାରଣ୍ୟ। ତେଣୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଆମେମାନେ ଉପଭୋଗ କରୁଛୁ, ଆସୁଛୁ, ଟିକେ ଟିକେ କବିତା ମଧ୍ୟ ଆମେ ଲେଖୁ। ତେଣୁ ଏହି ସୌନ୍ଦର୍ଯ୍ୟର ବାର୍ତ୍ତାବହ ଆମକୁ ଆମନ୍ଦିତ କରୁଛି, ବିମୋହିତ କରୁଛି, ସେ ବିମୋଦିତର ବର୍ଷାରେ ଆମେ ମଧ୍ୟ ବିମୋହିତ ହୋଇଚାଲୁଛୁ। ତେଣୁ କୁଲଡିହା ଅଭୟାରଣ୍ୟ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଜି ମଧ୍ୟ ସୁନ୍ଦର ବାତାବରଣ ସୃଷ୍ଟି କରୁଛନ୍ତି ବନ ଅଧିକାରୀ ଏବଂ ରହିଛନ୍ତି, ତେଣୁ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତେ ମନ ଭରି ଉପଭୋଗ କରୁଛୁ। ତ ଶୁଣୁଥିଲେ ପର୍ଯ୍ୟଟକଙ୍କ ମୁହଁରୁ କିଭଳି ଯେଉଁ ନିଜର ବ୍ୟସ୍ତବହୁଳ ଜୀବନରେ ଟିକିଏ ଫୁର୍ସତ ପାଇବା ପାଇଁ, ଟିକିଏ ପରିବାର ପ୍ରିୟଜନ ସହିତ ଟିକିଏ ମୌଜ ମଜଲିସ୍ କରିବା ପାଇଁ ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟମୟ କୁଲଡିହା ଅଭୟାରଣ୍ୟ, ପ୍ରକୃତିକ ଯେଉଁ ପ୍ରକୃତିର ଅବଦାନକୁ କେବଳ ପାଖରେ ଏବଂ ଅତି ପାଖରେ ନିଜର ଦେଖିବା ପାଇଁ ଏ ଯେଉଁ ସବୁଠୁ ବ୍ୟବସ୍ଥା କରାଯାଇଛି। ତେବେ ସ୍ଥାନୀୟ ଜଣେ ଅଛନ୍ତି, ଯେଉଁଟାକି ପରିବେଶବିତ୍ ତଥା କୁଲଡିହା ଅଭୟାରଣ୍ୟ ଯେ ଗାଇଡ଼ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କ'ଣ କହିବେ ଗୋଟେ ପର୍ଯ୍ୟଟକ ଆସିବେ କିଭଳି ତାଙ୍କୁ ଆପଣମାନେ ଗାଇଡ଼ କରନ୍ତି ଏବଂ କୁଲଡିହାରେ କ'ଣ କ'ଣ ସବୁ ରହିଛି ସୁବିଧା ସୁଯୋଗ ପର୍ଯ୍ୟଟକ ପାଇଁ? ଆକ୍ଚୁଆଲି କୁଲଡିହା ଏରିଆଟା 262.75 ସ୍କୋୟାର କିଲୋମିଟର। ଏଇ ଛୋଟ ଏରିଆ ଭିତରେ ବହୁତ ପ୍ରକାର ୱାଇଲ୍ଡ ଆନିମାଲ୍ ମିଳନ୍ତି, ୱାଇଲ୍ଡ ବାର୍ଡ଼ସ୍ ମିଳନ୍ତି, ଏଠି ବି ମାଇଗ୍ରେଟିଂ କରିକି ବହୁତ ବାର୍ଡ଼ସ୍ ଆସନ୍ତି। ଏବେ ଡିପାର୍ଟମେଣ୍ଟ ତରଫରୁ ଆମର ଯେମିତି ହରିଣ ସଂଖ୍ୟାଟା କମ୍ ଥିଲା, କେମିତି ହରିଣ ସଂଖ୍ୟା ବଢ଼ିପାରିବ ସେଥିପାଇଁ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବହୁତ ପ୍ରଚେଷ୍ଟାରେ ଆଜି ଏଠି ହରିଣ ମଧ୍ୟ ଗୋଟେ ଫେଜ୍ରେ 15 ଆସିଥିଲେ, ଆଉ ଗୋଟେ ଫେଜ୍ରେ 27 ଆସୁଛନ୍ତି। ଆରି ଭିତରେ ଆପଣ ହରିଣ, ଗୈଳ, ବାରହା, କୁଟାରୀ, ସମ୍ବର ଏବଂ ବଜ୍ରକପ୍ତା, ସରୀସୃପ ଭିତରେ ଆପଣଙ୍କର ଅହିରାଜ ଯେଟା ବଡ଼ ସବୁଠୁ ସାପ, ଅହିରାଜ ସାପ, ରକ୍ ପାଇଥନ୍ ଯେଟା, ଅଜଗର ଏବଂ ମନୋସିଲେଟ୍ କୋବ୍ରା ଯାହାକୁ ନାଗ କହୁଛୁ, ସ୍ପେକ୍ଟାକଲ୍ କୋବ୍ରା ଏବଂ ବେଣ୍ଡେଡ୍ କ୍ରେଟ୍, କମନ୍ କ୍ରେଟ୍, ବାମ୍ବୋପିଟ୍ ଭାଇପର୍, ବହୁତ ପ୍ରକାର ସରୀସୃପ ମଧ୍ୟ ମିଳିପାରୁଛନ୍ତି। ଆଉ ସବୁଠୁ ଗୋଟେ ମିରାକିଲ୍ ହେଉଛି ଏହା ଭିତରେ ଆପଣଙ୍କର ଇଣ୍ଡିଆନ୍ କେମିଲିଆନ୍, ଯେଉଁଟାକୁ ଆମେ ବହୁରୁ ପେଣ୍ଡୁଅ କହୁ, ସେଇଟା ବି ବହୁଳ ପରିମାଣରେ ମିଳନ୍ତି। ଆଉ ପକ୍ଷୀ ଭିତରେ ଏହା ଭିତରେ ମୂଳତଃ ଯେମାନେ ଦେଖିବା ପାଇଁ ଆସନ୍ତି, ଯେମାନେ ବାର୍ଡ଼ସ୍ ସ୍କଲାର ଅଛନ୍ତି, ବାର୍ଡ଼ସ୍ ରିସର୍ଚ୍ଚ କରୁଛନ୍ତି, ଆର୍ନିଥୋଲୋଜିଷ୍ଟ ଅଛନ୍ତି, ସେମାନେ ଏଠି ପ୍ରାୟତଃ ମାଲାବାର ଡ୍ରାଗନ୍, ହଟ୍ ସ୍ପଟେଡ୍ ଉଡ୍‌ପେକର୍, ସ୍ପେକଲ୍ ପିକୁଲେଟ୍, ବ୍ଲୁ ଇୟର୍ଡ କିଙ୍ଗଫିସର୍, ବ୍ଲୁ ବିୟର୍ଡେଡ୍ ବିଟର୍, ଏମିତି ରେୟାର୍ ବାର୍ଡ଼ସ୍ ମାନେ ସବୁ ଦେଖିବା ପାଇଁ ଆସନ୍ତି। ଯେହେତୁ ଏଇଟା ୱେଷ୍ଟବେଙ୍ଗଲକୁ ଲାଗିକି ଅଛି, ଏଠି ସାରା ବର୍ଷ କହିବାକୁ ଗଲେ ୱେଷ୍ଟବେଙ୍ଗଲ ଟୁରିଷ୍ଟ ହିଁ ବେଶୀ ଆସନ୍ତି। ଆଉ ଡିପାର୍ଟମେଣ୍ଟ ତରଫରୁ ତାଙ୍କ ପାଇଁ ବହୁତ କିଛି ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଯେହେତୁ ଏବେ ଆମର ଆର୍ସିସିଏଫ୍ ସାର୍ ଆସିଥିଲେ, ଭିଜିଟ୍ କରିଥିଲେ, ସେ କହିଛନ୍ତି କୁଲଡିହାରେ ଯେହେତୁ ଏବେ ଏଣ୍ଟ୍ରାନ୍ସ ଗୋଟେ ପଟେ ହେଉଛି, ଟିକିଏ ଅସୁବିଧା ହେଉଛି, ତାକୁ ଗୋଟେ ପଟେ ଏଣ୍ଟ୍ରାନ୍ସ କରି ଆଉ ଗୋଟେ ପଟେ ଏକ୍ଜିଷ୍ଟ କରିବା ପାଇଁ ଟୁରିଷ୍ଟମାନଙ୍କ ବ୍ୟବସ୍ଥା କରିବା ପାଇଁ ସେ ମଧ୍ୟ କଥା ଦେଇଛନ୍ତି। ଏବଂ ନେଚର କ୍ୟାମ୍ପର ମଜା ନେବା ପାଇଁ ରାତିରେ ଯେମାନେ ମୁଁ ଏଇ ଯେଉଁ ଆପଣ ତ ନେଚର କ୍ୟାମ୍ପର ଅଛନ୍ତି, ଟିକିଏ ଦେଖେଇବେ, ଟିକିଏ ଯେଉଁ ଆମର ଦର୍ଶକ ଅଛନ୍ତି ଦେଖିବେ ନେଚର ଯେଉଁ କ୍ୟାମ୍ପର କିଭଳି ରହିଛି ବ୍ୟବସ୍ଥା, ଆସିକି ଜଣେ ପର୍ଯ୍ୟଟକ କେମିତି ରହିପାରିବ, କ'ଣ କ'ଣ ସବୁ ସୁବିଧା ରହିଛି ଏଠି ନେଚର କ୍ୟାମ୍ପରେ? ଦେଖିବାକୁ ଗଲେ ଆପଣଙ୍କର ଏଇଟା ଦେଖନ୍ତୁ, ଏଇଟା ଗୋଟେ ନେଚର କ୍ୟାମ୍ପ, ଆ ଭିତରେ ଡବଲ୍ ବେଡ଼୍ ଖଟ ଗୋଟେ ଅଛି, ଏଇ ଡବଲ୍ ବେଡ଼୍ ଖଟ ମଧ୍ୟରେ ଜଣେ ଏକ୍ସଟ୍ରା ପର୍ସନ୍ ରହିପାରିବ, ତା ପାଇଁ 1000 ଟଙ୍କା, ଏବଂ ଯେ 2 ଜଣ ରହିବେ ତାଙ୍କର ରହିବା ଖାଇବାଟା 3854 ଟଙ୍କା ଆସୁଛି, ଆଉ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଆଟାଚ୍ ଅଛି, ଏଇଟା ଆପଣ ଦେଖିପାରିବେ। କମର ସିଷ୍ଟମ୍ ବି ଅଛି, କିଛି ଅସୁବିଧା ନାହିଁ। ଯେମାନେ ବୟସ୍କ ଲୋକ ଅଛନ୍ତି, ଯେମାନଙ୍କର କମର ଆବଶ୍ୟକତା ଅଛି, ଡିପାର୍ଟମେଣ୍ଟ ତରଫରୁ କମରର ବି ମଧ୍ୟ ବ୍ୟବସ୍ଥା କରାଯାଇଛି। 24 ଆୱାର୍ ୱାଟର୍, 24 ଆୱାର୍ ଇଲେକ୍ଟ୍ରିସିଟି ମଧ୍ୟ ଅଛି। ଯେମାନେ କର୍ମ ବ୍ୟସ୍ତତା ଭିତରେ ରହୁଛନ୍ତି, 2-3 ଦିନ ଆ ଭିତରେ ଆସି ଯଦି ସମୟ ଦେଇପାରିବେ, ପ୍ରକୃତିକୁ ଖୁବ୍ ନିକଟରୁ ଦେଖିପାରିବେ, ମଜା ନେଇପାରିବେ ଏବଂ ଜୀବଜନ୍ତୁ ମଧ୍ୟ ଦେଖିପାରିବେ। ତ ଶୁଣୁଥିଲେ କିଭଳି ନୀଳଗିରି ଉପଜିଲ୍ଲାପାଳ, ଏସିଓପୋ ବନ ବିଭାଗ ଅଧିକାରୀ, ତା ସହିତ ପର୍ଯ୍ୟଟକ ଶୁଣୁଥିଲେ ପରିବେଶବିତ୍ କିଭଳି କହୁଥିଲେ ଯେ କିଭଳି ଯେଉଁ ଜଣେ ପର୍ଯ୍ୟଟକ ଆସିବ କୁଲଡିହାରେ ରହିବ, କିଭଳି ବ୍ୟବସ୍ଥା ରହିଛି ଏବଂ ଏଠିକାର ନେଚର କ୍ୟାମ୍ପର କେବଳ ସୁବିଧା ସୁଯୋଗ ରହିଛି,
କିଭଳି ଜଣେ ଜଣେ ପର୍ଯ୍ୟଟକ ଆସିବ, କିଭଳି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବ ଏବଂ ତାର କିଭଳି ବିଧି ବ୍ୟବସ୍ଥା ଯେଉଁ କୁଲଡିହା ଅଭୟାରଣ୍ୟ ପକ୍ଷରୁ କରାଯାଇଛି। ଏବଂ ଆଜି ଆମେ ସିଧାସଳଖ କଥା ହେବା, ଯେଉଁ ଅଛନ୍ତି ପର୍ଯ୍ୟଟକ ଅଛନ୍ତି, ସାର୍ ଏହାଙ୍କା ଯେଉଁ ନେଚର କେସେ ଲଗା ଆପକୋ, ଏହାଙ୍କା ଯେଉଁ ବିଧି ବ୍ୟବସ୍ଥା ଯେଉଁ କୁଲଡିହା ଅଭୟାରଣ୍ୟ ଫରେଷ୍ଟ ବିଚ୍ କେସେ ଆପକୋ ଲଗା। ଦେଖି ଆଜି ହମ ଲୋକ ଚେକିଂ କିଏ ହେଁ ତୋ ବହୁତ ବତାନା ମୁସ୍କିଲ ହେ କିତନା ଅଚ୍ଛା ହେ, ବଟ୍ ଓଭରଅଲ୍ ଯେଉଁ ଫର୍ଷ୍ଟ ଇମ୍ପ୍ରେସନ୍ ରହା ହେ ବହୁତ ହି ଅଚ୍ଛା ରହା ହେ। ଏହାକେ ହମ ଲୋକ ଲଞ୍ଚ କିଏ ହେଁ, କ୍ୱାଲିଟି ଅଫ୍ ଫୁଡ଼ ଇଜ୍ ଭେରି ଗୁଡ଼ ଅର୍ ଓଭରଅଲ୍ ଜୈସେ ମୈନେ ବୋଲା କି ମେଣ୍ଟେନେନ୍ସ ଯେଉଁ ହେ ଏହାକା ମେରେକୋ ବହୁତ ଅଚ୍ଛା ଲଗ ହେ। ଯେଉଁ ଆନେ ବାଲେ ହେ ଉସକୋ କ୍ୟା ବୋଲେଙ୍ଗେ? तो आने वाले जो है उन लोगों को जरूर बोलेंगे हाईली रिकमेंडेड, प्लीज़ आइए और आके यहाँ का जो नेचर है उसको एंजॉय करिए और नेचर कैंप जो है उसको भी एंजॉय करिए। और भी एक आदमी है मैडम, कैसे बोलेंगे यहाँ का जो कुल्हिया अभयारण्य जो नेचर पार्क जो है कैसा लगा? बहुत अच्छा लगा। आज ही फॉरेस्ट खुला है तो आने के टाइम पर जो एकदम रॉयल रिसेप्शन मिला हमको को, तो उसका तो फर्स्ट टाइम एक्सपीरियंस हुआ हमका, बहुत अच्छा है और सबको आना चाहिए एक बार। बहुत बहुत खूबसूरत है जगह और वो खाने का क्वालिटी बहुत अच्छा है। हम लोग तो फिर से आने वाले हैं। ये जो आप अब रह रहेंगे जो नेचर कैंप है जो प्लास्टिक का जो, कैसा लगा? हाँ बहुत अच्छा है। अभी हम तो आज ही आए हैं, आज ही फॉरेस्ट खुला है, तो अभी रात को देखना पड़ेगा कि दिन में तो ऐसे ठीक है, अभी रात को शायद थोड़ा डर लगेगा। आपका नाम और कहाँ से आए? हम कोलकाता से हैं, मैं प्रोफेसर श्रोतोश्विनी दे। जो आने वाले हैं उसको जो यहाँ का नेचर कैंप है वहाँ का नेचर है कैसे आपको नदी के पास देखेंगे, वहाँ का नेचर फील करेंगे, उसको क्या बोलेंगे? जो अभी आने वाले हैं टूरिस्ट, ज़रूर आइए यहाँ, एक बार तो ज़रूर आना चाहिए। और हम तो पंचलिंगेश्वर होके आए हैं तो सारे सभी जगह बहुत खूबसूरत है। और ये फॉरेस्ट तो बंद था, आज खुला है। अभी हम अभी निकलेंगे सफरी के लिए, फिर देखते हैं आगे। तो शुणुले पर्यटक मुहर किभली एठिकार नेचर कैंप एवं एठिकार परेश किभली पर्यटक सुहाऊँगी। नीलगिरी प्रियंत बेहरा, अगस्त न्यूज। जदि आपण को आम भिडी भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु।